ଏହି ଦୁନିଆରେ ପ୍ରତ୍ୟେକ ମଣିଷ ଚାହାନ୍ତି ତାଙ୍କୁ ସମସ୍ତେ ସମ୍ମାନ କରନ୍ତୁ, ରେସ୍ପେକ୍ଟ କରନ୍ତୁ, ସମସ୍ତେ ଭଲ ପାଆନ୍ତୁ। କିନ୍ତୁ ଆପଣମାନେ ସମସ୍ତେ ଦେଖିଥିବେ, ସମୟକ୍ରମେ କାହା ସହିତ ଯଦି ଆମର ବନ୍ଧୁତା ହେଇଛି, କାହା ସହିତ ଯଦି ଆମର ସମ୍ପର୍କ ଯୋଡ଼ି ହୋଇ ରହିଛି, କାହା ସହିତ ଯଦି ଆମେ ବାନ୍ଧି ହୋଇ ରହିଛନ୍ତି, ସମୟକ୍ରମେ ସେ ସମ୍ପର୍କ ଧୀରେ ଧୀରେ ଫିକା ହୋଇଯାଇଥାଏ। ଅଜାଣତରେ ମଣିଷ ସମ୍ମାନ ଦେବା ନ ଦେବା ଦୁଇଟି ଯାକ ଧୀରେ ଧୀରେ କମିଯାଏ। ଆପଣ ଦେଖିଥିବେ କାହା ସହିତ ଆପଣ ଯେତେବେଳେ ମିଶିଥିବେ ସେତେବେଳେ ବହୁତ ସମ୍ମାନ ମିଳେ, ବହୁତ ଆଦର ମିଳେ, ବହୁତ ଆତିଥ୍ୟତା ମିଳେ। କିନ୍ତୁ କିଛି ଦିନ ପରେ ସେ ସମ୍ମାନ ଧୀରେ ଧୀରେ ଫିକା ହୋଇଯାଏ। ମଣିଷ କ'ଣ କରେ? ଦେହସୁଆ ହୋଇଯାଏ। ମଣିଷ ଧୀରେ ଧୀରେ ତା ସମ୍ମାନକୁ ହରାଇ ବସେ। ସେତେବେଳେ ଭାରି କଷ୍ଟ ହୁଏ ଯେତେବେଳେ ମଣିଷ ଗୋଟିଏ କାହା ସହ ସମ୍ପର୍କ ଯୋଡ଼ୁଛି, କାହା ସହିତ ବନ୍ଧୁତା ସ୍ଥାପନ କରୁଛି, ସେ କୌଣସି ଗୋଟିଏ ଉଦ୍ଦେଶ୍ୟ ନେଇ ଯାଇଛି। ଆଉ ମଣିଷର ବଡ଼ ଜିନିଷ ହେଉଛି ତା ସମ୍ମାନ, ଆତ୍ମବୋଧତା। ସବୁଠାରୁ ବଡ଼ ଜିନିଷ ହେଉଛି କ'ଣ ଜାଣିଛନ୍ତି? ସମ୍ମାନ କମିବାର ଆମେ ପ୍ରଥମେ ଆମ ପଟରୁ ସମ୍ମାନ କମାଇ ଦେଇଥାନ୍ତି। ରେସ୍ପେକ୍ଟ ଇକ୍ୱାଲ୍ ଟୁ ରିଫ୍ଲେକ୍ସନ୍। ଅର୍ଥ ସମ୍ମାନ ହେଉଛି ରିଫ୍ଲେକ୍ସନ୍। ଅର୍ଥ ପ୍ରତିବିମ୍ବ ଆମେ ଦେଖେଇଛନ୍ତି, ସେଇଟା ହିଁ ଆମକୁ ମିଳେ। ଅର୍ଥ ଆମେ ଯଦି କାହାକୁ ସମ୍ମାନ ଠିକ୍ରେ ଦେଇଛନ୍ତି, ଆମକୁ ଠିକ୍ ସମ୍ମାନ ମିଳିବ। ମୁଁ ସେଥିପାଇଁ ବ୍ୟକ୍ତି ଉଦାହରଣ ଦେଲି। ଏବଂ କାହାର ଗୋଟେ ଜୀବନରେ ମୁଣ୍ଡ ଖେଳାଇବା ଭଲ କଥା। ଯଦି ତା ଜୀବନରେ କିଛି ସୁଧାର ଆଣିପାରୁଛନ୍ତି, ତା ଜୀବନରେ ସମସ୍ୟାର ସମାଧାନ କରିପାରୁଛନ୍ତି। କିନ୍ତୁ ଯଦି ଅଯଥା ମୁଣ୍ଡ ଖେଳାଉଛନ୍ତି, ଅଯଥା ତା ବାଉଣ୍ଡରୀ ଲାଇନ୍ ଭିତରେ ପାଦ ରଖୁଛନ୍ତି, ଅଯଥା ଆବଶ୍ୟକ ଅନୁସାରେ ଯଦି ଅଧିକା ଲିମିଟ୍ କ୍ରସ୍ କରୁଛନ୍ତି, ସେହି ଲୋକ ଆପଣଙ୍କୁ ବହୁତ ଖରାପ ପାଇବ। ଆଉ ଆପଣଙ୍କ ସାମ୍ନାରେ ହେଉ କି ପଛରେ ହେଉ, ସେ ବହୁତ ଖରାପ ତିରସ୍କାର କରିବ। ଯଦି ଆମେ ବାଉଣ୍ଡରୀ ଲାଇନ୍ କ୍ରସ୍ କରୁଛନ୍ତି, ଆମର ସମ୍ପର୍କ ସବୁବେଳେ ମନେ ରଖନ୍ତୁ, କିଛି ଦିନ ମଧ୍ୟରେ ଫାଟ ସୃଷ୍ଟି ହେବ। ଯେଉଁ ଲୋକ ନିଜର ସୀମା ପାର କରେ, ବ୍ୟବହାର କରେ କିମ୍ବା ଆଲୋଚନା କରେ, କଥାବାର୍ତ୍ତାରେ, ଜୀବନରେ ହସ୍ତକ୍ଷେପ କରେ, ସେ ତାର ଅଜାଣତରେ ନିଜର ସମ୍ମାନକୁ କ୍ଷୟ କରିଥାଏ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ତେଣୁ ଯଦି ଦୁନିଆରେ ସମ୍ମାନ ଚାହୁଁଛନ୍ତି, ପ୍ରକୃତ ସମ୍ମାନ, ପ୍ରକୃତ ଇଜ୍ଜତ କ'ଣ ସାମ୍ନାରେ ନୁହେଁ, ଆମ ପଛପଟରେ ଲୋକ ଆମକୁ କ'ଣ କହୁଛନ୍ତି, ଯଦି ଚାହୁଁଛନ୍ତି ଇଜ୍ଜତ ସମ୍ମାନ ସବୁବେଳେ ବଜାଇ ରହୁ, କୌଣସି ଆଞ୍ଚ ନ ଆସୁ, ତେବେ ଭୁଲରେ ବି ଏହି 5ଟି ଭୁଲ କରନ୍ତୁ ନାହିଁ। ଏହି 5ଟି ଭୁଲ ଦ୍ୱାରା ମଣିଷ ଇଜ୍ଜତ ମହତ ଫିକା ପଡ଼ିଥାଏ। ଆଶା କରୁଛି ଏହି ଅମୂଲ୍ୟ ଶିକ୍ଷା ଗୁଡ଼ିକ ନିଜ କାର୍ଯ୍ୟରେ ଲଗାଇବେ। ଆପଣ ପ୍ରତ୍ୟେକ କ୍ଷେତ୍ରରେ ଇଜ୍ଜତ ମହତ ବଢ଼ିବ। ଏହି ଅମୂଲ୍ୟ ଶିକ୍ଷା ଗୁଡ଼ିକ ନିଜ କାର୍ଯ୍ୟରେ ଲଗାଇବେ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଇଜ୍ଜତ ମହତ ପାଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଇପାରେ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ।